ଜୟ ଜଗନ୍ନାଥ। ଆଜିର ଶୀର୍ଷକ ଦ୍ୱାପରରେ ମହାରାଜ ନୃଗ ପ୍ରତାପୀ, ଦାନୀ ଓ ଧର୍ମାତ୍ମା ଥିଲେ। ତାଙ୍କ ଶାସନରେ ପ୍ରଜାମାନେ ସୁଖଶାନ୍ତିରେ ରହୁଥିଲେ। ତାଙ୍କ ନିକଟରୁ କେହି ଖାଲି ହାତରେ କେବେ ଫେରିନଥିଲେ। ସର୍ବତ୍ର ତାଙ୍କ ଦାନଶୀଳତାର ଚର୍ଚ୍ଚା ହେଉ। ନିୟମିତ ଯଜ୍ଞାଦି କାର୍ଯ୍ୟ ଆୟୋଜନ କରୁଥିଲେ। ଏକଦା ଯଜ୍ଞ ଅବସରରେ ବ୍ରାହ୍ମଣମାନଙ୍କୁ ଗାଈ ଓ ସ୍ୱର୍ଣ୍ଣ ଦାନ ନିମିତ୍ତ ସିଦ୍ଧାନ୍ତ ନେଲେ। ସହସ୍ରାଧିକ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯଜ୍ଞକୁ ଆମନ୍ତ୍ରଣିତ ପ୍ରତ୍ୟେକ ବ୍ରାହ୍ମଣଙ୍କୁ ମହାରାଜ ଏକ ଏକ ଗାଈ ଦାନ ଦେଉଥାନ୍ତି ଓ ସେମାନଙ୍କ ଆଶୀର୍ବାଦ ସେ ଗ୍ରହଣ କରୁଥାନ୍ତି। ଅଚାନକ ଜଣେ ବ୍ରାହ୍ମଣଙ୍କ ହାତରୁ ଦାନ ଦିଆଯାଇଥିବା ଗାଈଟିର ରଶି ଖସିଯାଇଥିଲା। ଗାଈଟି ଖସିଯାଇ ଦାନ ପାଇଁ ରହିଥିବା ଅନ୍ୟ ଗାଈଙ୍କ ସହିତ ମିଶିଯାଇଥିଲା। ବ୍ରାହ୍ମଣ ଫେରାଦ ଦେବା ମସୁଧାରେ ନୃଗଙ୍କ ନିକଟରେ ପହଞ୍ଚିଥିଲେ। ମହାରାଜ ଦାନରେ ବ୍ୟସ୍ତ ଥିଲେ ବୋଲି ବ୍ରାହ୍ମଣଙ୍କ ଅଭିଯୋଗ କରିବାର ଅବସର ପାରିନଥିଲେ। ନୃଗ ମଧ୍ୟ ଜାଣିନଥିଲେ ଯେ ଦାନ ଦିଆଯାଇଥିବା ଗାଈଟି ପୁନଃ ଦଳରେ ମିଶିଯାଇଛି। ଦାନ ଦିଆଯାଇଥିବା ନାହିଁ ବୋଲି ଭାବି ପୁନଃ ଦାନ କରିଦେଇଥିଲେ। ବ୍ରାହ୍ମଣ ଯେତେବେଳେ ଦେଖିଲେ ଯେ ସେ ଦାନ ସୂତ୍ରରେ ପାଇଥିବା ଗାଈ ରାଜା ପୁନଃ ଅନ୍ୟ ଜଣଙ୍କୁ ଦାନ ଦେଇସାରିଛନ୍ତି, ସେତେବେଳେ କ୍ରୋଧିତ ହୋଇ ନୃଗଙ୍କୁ ଶାପ ଦେଇ କହିଥିଲେ ଯେ ତୁମେ ଏଣ୍ଡୁଅ ହୋଇଯିବ ବୋଲି। ଯଜ୍ଞସ୍ଥଳରେ ଉପସ୍ଥିତ ସମସ୍ତେ ଦେଖୁ ଦେଖୁ ମହାରାଜ ଏଣ୍ଡୁଅ ହୋଇଯାଇଥିଲେ ଶାପ କାରଣରୁ। ପ୍ରଜା ଓ ଉପସ୍ଥିତ ରାଜମଣ୍ଡଳୀଙ୍କ ମଧ୍ୟରେ ହାହାକାର। ବ୍ରାହ୍ମଣଙ୍କ କ୍ରୋଧ ଶାନ୍ତ ହେବା ପରେ ବହୁତ ପଶ୍ଚାତାପ କରିଥିଲେ ଓ ଆଶ୍ୱାସନା ଦେଇ କହିଥିଲେ, ମହାରାଜ ନୃଗ, ଦ୍ୱାପରରେ ତୁମେ ନିଶ୍ଚୟ ମୁକ୍ତି ପାଇପାରିବ ଶ୍ରୀକୃଷ୍ଣଙ୍କ ଦ୍ୱାରା। ସେ ପର୍ଯ୍ୟନ୍ତ ତୁମକୁ ପ୍ରତୀକ୍ଷା କରିବାକୁ ହେବ। ଏଣ୍ଡୁଅ ରୂପୀ ନୃଗ ଦ୍ୱାରିକା ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ଏକ ବିରାଟ କୂପ ଭିତରେ ଛପି ରହିଥିଲେ। ଛପି ରହିବାର ବହୁ ବର୍ଷ ଅତିବାହିତ ହୋଇଯାଇଥିଲା। ଛପି ରହିଥିବା ମହାରାଜ ନୃଗର ଶରୀର ବହୁତ ବୃଦ୍ଧି। ଶାମ୍ବ, ଚାରୁଭାନୁ ପ୍ରମୁଖ ଯଦୁବଂଶୀୟଙ୍କ ନଜର ପଡ଼ିଥିଲା କୂଅ ଭିତରେ ଛପି ରହିଥିବା ଏଣ୍ଡୁଅ ରୂପୀ ନୃଗଙ୍କ ଉପରେ। ଫେରିଯାଇ ଶ୍ରୀକୃଷ୍ଣଙ୍କ ନିକଟରେ ସମସ୍ତ ବୃତ୍ତାନ୍ତ କହିଥିଲେ ଯେ କୂପ ମଧ୍ୟରେ ଏକ ବିଚିତ୍ର ରୂପୀ ଏଣ୍ଡୁଅ ରହିଅଛି ବୋଲି। ଉତ୍ସୁକତା ବଶତଃ ଶ୍ରୀକୃଷ୍ଣ ଆସିଥିଲେ କୂପ ନିକଟକୁ। ଏଣ୍ଡୁଅକୁ ଛୁଇଁବା ମାତ୍ରେ ସେ ମନୁଷ୍ୟ ହୋଇଯାଇଥିଲା। ମଣିଷ ହେଲା ପରେ ତ କୁହାଯାଏ ଯେ ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ। ଯଦି ଆମେ ଭଲ କର୍ମ କରିଥିବା, ଆମକୁ ଆମ ଭଲ କର୍ମର ଫଳ ଦିନେ ନା ଦିନେ ନିଶ୍ଚିତ ହିଁ ମିଳିବ। ଯଦି ଆମେ ଖରାପ କାମ କରିଥିବା, ଆମକୁ ଆମ କର୍ମଫଳ ସେମିତି ଭଲ ହିଁ ମିଳିବ। ଉଦାହରଣ ସ୍ୱରୂପ ନିଅନ୍ତୁ, ପରୀକ୍ଷାରେ ଯଦି ଆମେ ଆଗରୁ ଭଲସେ ପାଠ ପଢ଼ିଥିବା, ପରୀକ୍ଷାରେ ଆସିଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମେ ବହୁତ ସୁନ୍ଦର ଭାବରେ ଦେଇଥାଉ ଏବଂ ଫଳ ମଧ୍ୟ ଆମକୁ ସେତେ ସୁନ୍ଦର ମିଳିଥାଏ। ଯଦି ଆମେ ପାଠ ପଢ଼ିନଥାଉ, ତେବେ ପରୀକ୍ଷାରେ କିଛି ଲେଖିପାରିନଥାଉ କି ଆମକୁ ଭଲ ଫଳ ମଧ୍ୟ ମିଳିନଥାଏ। ସେହିପରି ଆମେ ସବୁବେଳେ ସର୍ବଦା ସମସ୍ତଙ୍କୁ ଭଲ କାମ କରିବା ପାଇଁ ପ୍ରେରଣା ଦେବା ଦରକାର, ସେମାନଙ୍କର ଉତ୍ସାହ ବଢ଼ାଇବା ଦରକାର। କାରଣ ଯଦି ସମସ୍ତେ ଭଲ କାର୍ଯ୍ୟ କରିବେ, ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରିବେ। ଧନ୍ୟବାଦ।